କେମିତି କ୍ୱାଲିଟିର ଆସିଛି ଇଏ ଭାଇ ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ଆମର। ତାପରେ ସେକେଣ୍ଡ ଇଏ ମଝିଆ, ତ ଭାବିପାରୁଥିବେ ଇଏ ଭଉଣୀ ହେଇଥିବ ନା ଆଉ କ'ଣ ହେଇଥିବ ସେଟା ଆପଣ ଜାଣିପାରୁଥିବେ। ତ ଭାଇମାନେ ଫିଚର ଭଲ ଅଛି, ତ କ୍ୱାଲିଟି ଭଲ ଅଛି ଭାଇମାନେ ବୁଝିପାରୁଥିବେ। ଭାଇମାନେ ରେଡ଼ି ତ ପୁରା କେମିତି ଲାଗୁଛି ଦେଖନ୍ତୁ, କେମିତି ଲାଗୁଛି ଭାଇମାନେ ପୁରା ରେଡ଼ି? ତ ଚାଲନ୍ତୁ ରାଇଡ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ଭିଡ଼ିଓ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବୁ, ଆମର ଅର୍ଡ଼ର କରାହେଇଥିଲା ଗୋଟେ ଜିନିଷ, ତ ସେଇ ଜିନିଷ ଆମ ପାଖକୁ ପହଞ୍ଚିଯାଇଛି। ତେଣୁ ଚାଲନ୍ତୁ ଆନବକ୍ସିଂ କରିବା ଏବଂ ଦେଖିବା, ଆପଣଙ୍କୁ ବି ଦେଖାଇବୁ, ଚାଲନ୍ତୁ ଦେଖିବା। ତ ଭାଇମାନେ ଇଏ ହେଉଛି ସେଇ ଜିନିଷ ଆମର ଅର୍ଡ଼ର କରାହେଇଥିଲା, ଦେଖିପାରୁଥିବେ। ତ ଫାଇନାଲି ଆସି ଆଜି ପହଞ୍ଚିଯାଇଛି ଆମ ପାଖକୁ, ଦେଖିବା ଏହାକୁ ଆନବକ୍ସିଂ କରିବା, ଚାଲନ୍ତୁ ଦେଖିବା। ଆପଣଙ୍କୁ ଆନବକ୍ସିଂ କରି ଦେଖାଇଦେବି। ଦେଖିବା ଭାଇମାନେ ଆନବକ୍ସିଂ କରି ଦେଖିବା, ଦେଖିବା କେମିତି କ୍ୱାଲିଟିର ଆସିଛି। ରେଡ଼ି ରେଡ଼ି ରେଡ଼ି। ତ ଇଏ ହେଉଛି ଆମର ମେନ୍ ଜିନିଷ, ତ ଇଏ ରହିଲା ଖାଲି ବକ୍ସ, ଏଥିରେ ଆଉ କିଛି ନାହିଁ। ହଉ ଏହାକୁ ରଖିବା ସାଇଡ଼ରେ, ଆମର ସାଇଡ଼ରେ ରହିଲା। ତ ଆମର ଇଏ ହେଉଛି ଦେଖନ୍ତୁ, ଓହୋ କ'ଣ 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 ନୂଆ ବୋହୁ ପରିକା ଆସିଛି ଆମର, ଅଢଣୀ ଅଢଣୀ, ଓହୋ ହୋ ମୋବାଇଲ ଲାଗୁଛି ମୋବାଇଲ, ଓହୋ ଇଏ କ'ଣ ଦେଖନ୍ତୁ ଭାଇମାନେ, ଗଜବ ଗଜବ ଦେଖାଯାଉଛି ଭାଇମାନେ, ଚାଲନ୍ତୁ। ମୁଁ ବହୁତ ଖୁସି ହେଉଛି ଆନବକ୍ସିଂ କରିବା ପାଇଁ ଯେ ଇଏ ମୋବାଇଲ ଦେଖାଯାଉଛି ଭାଇ, ଓହୋ ଦେଖନ୍ତୁ ଦେଖନ୍ତୁ, ଓହୋ ଇଏ ହେଉଛି ଆପଣଙ୍କର ଷ୍ଟିଲବାର୍ଡ଼, ଷ୍ଟିଲବାର୍ଡ଼ର ଆପଣଙ୍କର ଜିଟି ଭର୍ଜନ ଆପଣଙ୍କର ଇଏ ଦେଖନ୍ତୁ, ଇଏ ହେଉଛି ଜିଟି ଷ୍ଟିଲବାର୍ଡ଼ର କମ୍ପାନୀ, ଭଲ ବ୍ରାଣ୍ଡ। ଇଏ ଆପଣଙ୍କର ପ୍ରାଇସ୍ଟା ଆପଣ ଜାଣିପାରୁଥିବେ କେତେ ପଡ଼ିଥିବ, ହେଲମେଟ୍ ଦେଖିକି ଆପଣ କମେଣ୍ଟରେ ଜଣେଇବେ କେତେ ପଡ଼ିଥିବ ପ୍ରାଇସ୍ଟା ଆପଣ। ଓହୋ ହୋ ମୋବାଇଲ ଲାଗୁଛି। ତ ଭାଇମାନେ ଏଇ ଦେଖୁଛନ୍ତି, ଏବେ ଆମର ନୂଆ ମେମ୍ବର ଆସିଛନ୍ତି, କେମିତି ଲାଗୁଛି ଭାଇମାନେ ମୋବାଇଲ ତ ପୁରା ରେଡ଼ି। ଆପଣଙ୍କୁ ଆପଣ ଆଗରୁ ଯେଉଁ ବ୍ଲଗ୍ ଦେଖୁଥିଲେ ସେ ବ୍ଲଗ୍ର କେଉଁଥିରେ କରାହେଉଥିଲା ଆପଣଙ୍କୁ ଦେଖେଇଦେବା, ଏହାର ବଡ଼ ଭାଇ, ଚାଲନ୍ତୁ ଦେଖିବା ବଡ଼ ଭାଇକୁ। ଆମର ବଡ଼ ଭାଇ ଏଇଠି ଅଛନ୍ତି, ଓହୋ ବଡ଼ ଭାଇ ଟିକେ ମନ ଦୁଃଖରେ ଅଛନ୍ତି, କାହିଁକି ତାଙ୍କର ସାନ ଭାଇ ଆସିଛନ୍ତି ଏବେ ତାଙ୍କୁ ୟୁଜ୍ କରାହେବନି କହିକି ମନ ଦୁଃଖରେ ଅଛନ୍ତି। ଇଏ ବି ଆମର ଷ୍ଟିଲବାର୍ଡ଼, ଆମ ଟିକେ ଷ୍ଟିଲବାର୍ଡ଼ ଫ୍ୟାମିଲି, ତ ଦେଖୁଛନ୍ତି ଏୟାର ଷ୍ଟିଲବାର୍ଡ଼ ଏୟାର। ତ ଭାଇମାନେ ଏଥିରେ ସବୁ ଠିକ୍ ଅଛି, କିନ୍ତୁ ଯେତେବେଳେ ମୁଁ ଏଇଠି କ୍ୟାମେରା ସେଟ୍ କରୁଛି ତ ମାନେ ଏଇ ତା'ର ମୋ ଟିକେ ଛୋଟ ମୁଣ୍ଡ ବଡ଼ ସାଇଜ୍ ଅଛି, ଏଇଟା ଯେତେବେଳେ କ୍ୟାମେରା କରୁଛି ଡାଉନ୍ ହେଇଯାଉଛି, ତ ଭାଇମାନେ ଠିକ୍ସେ ଆପଣଙ୍କୁ ଇଏ କରିପାରୁନି, ଦେଖିପାରୁଥିବେ ଦେଖନ୍ତୁ। କିନ୍ତୁ ହେଲମେଟ୍ ପୁରା ମସ୍ତ କ୍ୱାଲିଟି ମସ୍ତ, ଇଏ
A few minutes later. आरामसे सेफ्टी आउ गए भाई मैंने देखते गोटे नुआ फ्यूचर ये देखते आपकी आ गए भितर ग्लास ब्लाक ग्लास अच्छे आपको आप सनरइज पड़ो कि कौन आप गोटे खरा बेल ये किसी हेल्प कर तो भाई मैंने फ्यूचर भल अच्छे तो क्वालिटी भल अच्छे बुझे हेलमेट फ्यूचर बहुत अच्छे भाई बुझे आपंकर अस्त कि उदय होते खरा प्रबल जो आखिर ये बाजुच आखिर देखी पार ना तो ये आपको हेल्प कर जो अच्छी असुविधा कि तो ये ब्लाक ग्लास देवा ठीक है टी आट्रंग देवार नर्माली अच्छे कहीं भी कम चलला पर बढ़िया लगे चलाइए 5 minutes later. ये भाई देखते ये हूँ सब बड़ आमर तापर सेकेंड ये मजिया तो भाई पार्थे ये भौणी हो कौन होता आप जापारे तो देखिपारे ये हूँ आम बड़ सब नेक्स्ट आसला ये तो तापर आम आसला आमर देख ये हूँ आम हाइबाबा ये देख ये हूँ आम सब छोट भाई जहाँ को कहते ही जस्ट आकर सी आम तो सब बड़ अच्छे ये देखिया आमर या नहीं थे राइड करिया कमी लगुच कम्फर्ट एवं कमी फिल्स आस फिलिंगस देख ओहो तो भाई मैंने देखिले ए फ्यू मिनिट्स लेटर तो भाई मैंने आप देखिले आमर सब बड़ मझी तापर छोट समस्त को देखिले भाई मैंने तो आप तो देखिले से बड़ तो ए मन दुख कर तो देखिया छोट तो बहुत खुशी नुआ नुआ आमर कमी लगुच पूरा रेडी तो चलत रईड करवा आपण को देखा चारिड़े बुलिया तो देखे दूच आप पिंधिकी भी कमी देखा पूरा रेडी ये भाई मैंने रेडी तो पूरा कमी लगुच देख गोपाल देख पूरा झकास ए फ्यू मोमेंट्स लेटर तो भाई मैंने आपन जो देखिले रिव्यू एवं अनबॉक्सिंग देखिले तो एबे आपन कमेंट करी जणेबे कि आपन को ए अनबॉक्सिंग केमती लागिला तो एबे तो समय हो गलानी
ରାତି ହେଇଗଲାଣି, ଏବେ ନିଦ ବି ଆସିଲାଣି, ଆଖି ପାଖି ମୋର ନାଲିଆ ହେଇଗଲାଣି ଭାଇମାନେ। ତ କିଛି ନାହିଁ, ତ ଆପଣ ପାଇଁ ତ ଏତିକି କରିବାକୁ ପଡ଼ିବ। ତ ଆଉ ଗୋଟେ ଭାଇମାନେ କହି ରଖୁଛି, ଯିଏ ନୂଆ ଚ୍ୟାନେଲକୁ ଆସିଛି ଭିଜିଟ୍ କରିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଦେବେ। ଚାଲନ୍ତୁ।